ବ୍ୟାଚ୍ ଫିଷ୍ଟ ହବ ବୋଲି ବାଦଲ ଆଜି ଗୋରା ହେଲା। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସାଙ୍ଗମାନେ ସମେତ ମିଶି ବାଦଲକୁ ଗୋରା କରିବା ଚକ୍କରରେ ଚାଲି ଆସି ପହଞ୍ଚିଲି ଜାରକା ମାର୍କେଟକୁ। ଆଗେ ଗୋଟେ ଭଲ ସେଲୁନ ଦେଖି ପଶିଲୁ। ଆଉ ମୁଁ ମୋ ମେକଅପ୍ ନବା କଥା ଭାବିଲି, ପଇସା ପତ୍ର ନାହିଁ ଛାଡ଼, ବାଦଲ ତ ମେକଅପ୍ ନଉଛି ସେଥିରେ କାମ ଚଳିଯିବ। ବାଦଲ ଫାଷ୍ଟ ଚୁଟି ଷ୍ଟାଇଲ ହେଲା ଜର୍ଜିନ କଟ୍, ତାପରେ କ୍ରିମ ଲାଗିବ 10 ମିନିଟରେ ଗୋରା କେବଳ 5 ମିନିଟ ପାଇଁ। ତାପରେ ଆମେ ଚାଲିଲୁ ମହୋତ୍ସବ ଦେଖିବାକୁ। ମୋ ଆଗରେ ଚାଲୁଛି ଆମର ଭାଇ, ତମର ଭାଇ, ଆମର ଭାଇ ରାଜା ଭାଇ। ଫାଷ୍ଟ ପଳେଇ ଆସିଲୁ ଏଟିଏମ୍ ପାଖକୁ ପଇସା ଉଠେଇବା ଲାଗି। ସେଠି ଆଉଟ୍ ଅଫ୍ ସର୍ଭିସ ଦେଖଉଛି। ତାପରେ ଠାକୁର ପେଣ୍ଡାଲ ପାଖରେ ଆସି ସମସ୍ତେ ଗୋଟେ ପରେ ଗୋଟେ ଫଟୋ ଉଠେଇ ମେମୋରି ଫୁଲ କରିଦେଲି। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ମୋ ସାମ୍ନାରେ ବମ୍ବେ ଲଡୁ ଅଛି, ତାକୁ ଖାଇବୁ ମାନେ ପୁରା ଓଠ ପାଟି ନାଲି ହେଇଯିବ। ତାପରେ ଟିକେ ଭିତରକୁ ଆସି ଧର୍ମଶାଳା ଐତିହ୍ୟ ପାଖରେ ଫୋନ୍ 2-4ଟା ଫଟୋ ଉଠେଇବାରେ ଲାଗିଗଲେ। ସେଇଠୁ ଫଟୋ ଉଠେଇବା କାମ ସାରି ଆସିଲୁ ଷ୍ଟେଜ ଆଡେ। ହେଲେ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନଥିଲା। ଟିକେ ସମୟ ଆମେ ଘିରିଘିରି ହେଇ ବୁଲି ସାରିକି ଆସିଲୁ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଟିକେ ଫଙ୍କସନ ଦେଖିଲୁ। ତାପରେ ଆମେ ଆସିଲା ବେଳେ ବାହାରେ ଗୋଟେ ପିଲା ଭୂତ ସହ ଖେଳୁଛି, ତାକୁ ଛାଡିକି ଆମେ ସିଧାସଳଖ ଆସିଲୁ ସଉଦା କିଣିବା ଲାଗି କାଲିର ଭୋଜି ପାଇଁ, ଯେଉଁଥିପାଇଁ ବାଦଲ ଗୋରା ହେଇଛି। ଜିନିଷ ସବୁ ନେଇକି ଘରକୁ ଯିବୁ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ କାଲିର ଫିଷ୍ଟ ବ୍ଲଗରେ। ଦ୍ୟାଟ୍ସ ଇଟ୍ ଫର ଟୁଡେ। ଜୟ ଜଗନ୍ନାଥ।